ଆଜି ସନ୍ଧ୍ୟାର ଦଶଟି ବଡ଼ ଖବର ଫୁଲବାଣୀରେ ନିର୍ମାଣାଧୀନ କିମ୍ସ ହସ୍ପିଟାଲ ବୁଲି ଦେଖିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ବୋଲଗଡ଼ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ତହସିଲଦାରଙ୍କର ମନୋମୁଖୀ କାର୍ଯ୍ୟକଳାପ ବିରୋଧ କରି ଆମରଣ ଅନୁଷ୍ଠାନରେ ବସିଛନ୍ତି ବୋଲଗଡ଼ର ନରେନ୍ଦ୍ର କୁମାର ସାହୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସିନ୍ଧୁଆ ଡ୍ୟାମ୍ ବଣଭୋଜି ପାଇଁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼ ভিজিলান্স চালুের ইডকো চিফ জেনারেল ম্যানেজর এককালীন সাতটি স্থানরে চালিছি চড় চীন চাল ডিগ্রি খসিলা পারদ বাস্তরি বর্ষর রেকর্ড ভাঙিলা বেঞ্জিং রাষ্ট্র পি জননি যন্ত্রণা গর্ভবতী তিন কিলোমিটর কান্ধরে বহিলে শহে আট আস কর্মচারী রায়গড়া জেলা সীমান্ত লক্ষ্মীপুর ব্লক পিপলপদর পঞ্চায়েত অন্তর্গত বাঘমারি গ্রামের ঘটনা ଉତ୍ତରପ୍ରଦେଶରେ ଜଙ୍ଗଲରୁ ବାହାରି ରାତିରେ ଗାଁରେ ପଶିଲା ବାଘ ପାଚେରୀ ଉପରେ ବସିଲା ଆଠ ଘଣ୍ଟା ଜାନୁଆରୀ ପନ୍ଦରରୁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ କୁମ୍ଭୀର ଗଣନା ପାଇଁ ତେର ତାରିଖ ପର୍ଯ୍ୟନ୍ତ ବନ୍ଦ ଅଣ୍ଡରୱାର୍ଲଡ ଡନ୍ ଦାଉଦରଙ୍କର ମୁମ୍ବାଇ ଓ ରତ୍ନଗିରି ସମ୍ପତ୍ତି ହେବ ନିଲାମ ବିକ୍ରି ହେବ ଆମ୍ବ ବଗିଚା କୋଭିଡ଼ ସୁପର ସ୍ପ୍ରେଡର କାରଣ ହେବ କି ନୂଆବର୍ଷ ସେଲିବ୍ରେସନ୍ ହିଲ୍ ଷ୍ଟେସନ୍ରେ ବଢ଼ୁଛି ପର୍ଯ୍ୟଟକଙ୍କ ଭିଡ଼ ଆଜି ସନ୍ଧ୍ୟାର ଦଶଟି ବଡ଼ ଖବରକୁ ଏଇଠି ରଖୁଛୁ ନମସ୍କାର